ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଷେୟା ଆମର ଏହି ନୂତନ ପ୍ରୟାସ, ଯାହାକି ଇଣ୍ଡିଆ that is ଭାରତକୁ ସ୍ୱାଗତ ଜଣାଉଛି। ଏଥିରେ ଆମ ଭାରତବର୍ଷର ବିଭିନ୍ନ ରାଜ୍ୟର ଖାଦ୍ୟ ଓ ବ୍ୟଞ୍ଜନ ଗୁଡ଼ିକ ଅଥେଣ୍ଟିକ୍ ଷ୍ଟାଇଲରେ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ। ଅଳ୍ପ ସାମଗ୍ରୀରେ ହୋଇଥାଏ, ଯାହାକି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ: ଅଟା, ବାଇଗଣ, ଆଳୁ, ସତୁ, ଟମାଟୋ। ଜାଣିନଥିବେ, ସତୁଟି ହେଉଛି ଭଜା ବୁଟର ଗୋଟିଏ ପାଉଡର। ଏହାକୁ ଆମେ ସୁପରଫୁଡ୍ ମଧ୍ୟ କହିପାରିବା। ଏଇଥିରେ ବହୁତ ପରିମାଣରେ ପ୍ରୋଟିନ୍ ମିଳିଥାଏ। ଇଡଲିଟି ହେଉଛି ତୀର୍ଥଯାତ୍ରୀମାନଙ୍କ ବହୁତ ପସନ୍ଦ, କାରଣ ଏହା ଖୁବ୍ କମ୍ ସାମଗ୍ରୀରେ ହୋଇଥାଏ ଏବଂ ଏହା ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ ଏବଂ ଖାଇବାକୁ ମଧ୍ୟ ସୁସ୍ୱାଦୁ ଲାଗିଥାଏ। ଦେହର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଏମାନଙ୍କ ସୈନ୍ୟମାନେ ଏହାକୁ ସେବନ କରି ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, କିନ୍ତୁ ଏହାର କୌଣସି ଐତିହାସିକ ପ୍ରମାଣ ମିଳିନାହିଁ। ଆସନ୍ତୁ ଜାଣିବା ଏହା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ସତୁ, ଲଙ୍କା ଆଚାର, ରସୁଣ, ବଡ଼ ଟମାଟୋ ତିନୋଟି, କଟା ହୋଇଥିବା ଅଦା, କଟା ହୋଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଜୁଆଣି, ଦଳା ହୋଇଥିବା ଅଟା, ଦୁଇଟି ବଡ଼ ବାଇଗଣ, ଦୁଇଟି ବଡ଼ ସିଝା ହୋଇଥିବା ଆଳୁ, ସୋରିଷ ତେଲ। ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ସତୁ ନବା। ବର୍ତ୍ତମାନ ଏଥିରେ କଟା ହୋଇଥିବା ଗୋଟେ ବଡ଼ ପିଆଜ ଏଡ୍ କରିବା। ଆପଣ ଚାହିଁଲେ ପିଆଜ ବି ଏଡ୍ କରନ୍ତୁ ନାହିଁ, ଯଦି ବହୁତ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି। ପିଆଜଟି ରଖିବା ଦ୍ୱାରା 2-3 ଦିନ ପରେ ଏହା ସ୍ମେଲ କରିବା ଆରମ୍ଭ ହୋଇଥାଏ। କଟା ହୋଇଥିବା ରସୁଣ, ଆଚାର, ଧନିଆ ପତ୍ର, କଟା ହୋଇଥିବା ଅଦା, କଟା ହୋଇଥିବା କଞ୍ଚା ଲଙ୍କା, ଜୁଆଣି, ସ୍ୱାଦ ଅନୁସାରେ ଲୁଣ। 2 ଚାମଚ ସୋରିଷ ତେଲ। ବର୍ତ୍ତମାନ ଏହାକୁ ଭଲ ଭାବେ ମିଶାଇ ଦେବା। କ'ଣ ବିହାର, ୟୁପିରେ ବହୁତ ପରିମାଣରେ ପ୍ରସିଦ୍ଧ, କିନ୍ତୁ ଏହି ରାଜ୍ୟର ଲୋକମାନେ ଯେତେବେଳେ ଅନ୍ୟ ରାଜ୍ୟକୁ କାମ କରିବାକୁ ଗଲେ, ସେହି ସମୟରେ ଏହି ନିଜର ଖାଦ୍ୟକୁ ସେମାନେ ବାହାର ରାଜ୍ୟରେ ପରିବେଷିତ କଲେ ଏବଂ ଏହା ଅନୁକୋଣରେ ଏହା ପ୍ରସିଦ୍ଧି ଲାଭ କରିଅଛି। ବର୍ତ୍ତମାନ ସତୁ ମିକ୍ସଚରଟି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଏବେ ଅଙ୍ଗାର ଚୁଲିଟି ଲଗାଇବା। ବର୍ତ୍ତମାନ ଅଙ୍ଗାର ଚୁଲିରେ ଆମେ ବାଇଗଣ, ଟମାଟୋ ପୋଡ଼ିବା ଏବଂ ଏହା ପୋଡ଼ି ସାରିଲା ପରେ ଏହା ଦ୍ୱାରା ଆଳୁ ମିଶାଇ ଏହାକୁ ଗୋଟେ ଭର୍ତ୍ତା ପ୍ରସ୍ତୁତ କରିବା। ବର୍ତ୍ତମାନ ଚକୁଡ଼ା ହୋଇଥିବା ଅଟାକୁ ଗୋଲ ଗୋଲ କରିବା ଏବଂ ଏହା ମଧ୍ୟରେ ସତୁର ଷ୍ଟଫିଂଟି ଦେବା। ବର୍ତ୍ତମାନ ଅଟା ଗୁଳା ମଧ୍ୟରେ ଏହି ସତୁ ଷ୍ଟଫିଂଟି ଦେବା। ପ୍ରସ୍ତୁତ ହୋଇଗଲାଣି। ଏହାକୁ ଅଙ୍ଗାର ମାଧ୍ୟମରେ ପୋଡ଼ିବା। ଟମାଟୋ, ବାଇଗଣଟି ପୋଡ଼ି ହେଇଗଲାଣି। ଏହାକୁ ଆମେ ଭଲ ଭାବେ ସଫା କରି ଏଇଥିରେ ଆଳୁ ଏଡ୍ କରିବା ଏବଂ ଏଇଥିରେ କଟା ହୋଇଥିବା କଞ୍ଚା ଲଙ୍କା, ଥିବା ଅଦା, କଟା ହୋଇଥିବା କଞ୍ଚା ପିଆଜ, କଟା ହୋଇଥିବା ରସୁଣ, କଟା ହୋଇଥିବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ସୋରିଷ ତେଲ। ଏହାକୁ ଭଲ ଭାବେ ମିଶାଇ ଦେବା। ବର୍ତ୍ତମାନ ଚୋଖାଟି ପ୍ରସ୍ତୁତ ହୋଇସାରିଲାଣି। ବର୍ତ୍ତମାନ କୋଇଲା ଆଞ୍ଚରେ ଲିଟିଟିକୁ ସେକିବା। ଏହାକୁ ବିହାରରେ ଟ୍ରାଡିସନାଲ ମେଥଡରେ ଗୋବର ଘଷି ଦ୍ୱାରା ସେକା ଯାଇଥାଏ, କିନ୍ତୁ ଏହାକୁ ଚାହିଁଲେ ଆପଣ ଅଙ୍ଗାର ଚୁଲି ମଧ୍ୟ ଦ୍ୱାରା ସେକି ପାରିବେ। ଅଙ୍ଗାର ଚୁଲି ନଥିଲେ ଆପଣ ଗ୍ୟାସ୍ ଦ୍ୱାରା ତାୱାରେ ସେକି ପାରିବେ। ଲିଟିଟିକୁ ମଝିରେ ମଝିରେ ଓଲଟାଇବା ଦ୍ୱାରା ଏହା ପୋଡ଼ି ନଥାଏ, ଚାରିଆଡ଼େ ସିଝି ଯାଇଥାଏ। ବର୍ତ୍ତମାନ ଲିଟିଟି ପ୍ରସ୍ତୁତ ହୋଇସାରିଲାଣି। ଏହାକୁ ବର୍ତ୍ତମାନ କପଡ଼ା ଦ୍ୱାରା ପୋଛି ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ଏହି ଲିଟିଟିକୁ ଆପଣ ଘିଅ ଦ୍ୱାରା ବୁଡ଼ାଇ କିମ୍ବା ଶୁଖିଲାରେ ମଧ୍ୟ ଚୋଖା ଦ୍ୱାରା ଖାଇପାରିବେ। ବର୍ତ୍ତମାନ ବିହାର ପ୍ରସିଦ୍ଧ ଲିଟି ଚୋଖାଟି ପ୍ରସ୍ତୁତ ହୋଇଯାଇଛି। ଏହା ଆମ ସିରିଜର ପ୍ରଥମ ଏପିସୋଡ। ଏହା କେମିତି ଲାଗିଲା, ଦୟାକରି ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।